ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲ୍ କୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଭିଓ କଟଅଫ୍ ଡାଟା କିଭଳି ଏଣ୍ଟ୍ରି କରିପାରିବେ, କେଉଁ ଷ୍ଟେପକୁ ଯାଇ ଭିଓ କଟଅଫ୍ ଡାଟା ଆପଣମାନେ ଏଣ୍ଟ୍ରି କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଭିଓ କଟଅଫ୍ ଡାଟା କିଭଳି ଏଣ୍ଟ୍ରି କରିବେ ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତେବେ ଆସନ୍ତୁ ଏହି ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ପ୍ରଥମେ ଏସ୍ଏଚ୍ଜି ବୁକକିପର ଆଇଡ଼ିରୁ ଭିଓ ବୁକକିପର ଆଇଡ଼ିକୁ ଆପଣମାନଙ୍କୁ ଚେଞ୍ଜ ରୋଲ୍ କରି ତାକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଠିକ୍ ଏହିପରି ପେଜ୍ଟି ଶୋ କରିବ ଯେଉଁଥିରେ କି ହୋମ୍, ଟାସ୍କ, ମିଟିଂ, ଭିଓ ରିପୋର୍ଟ ଏହିପରି ତଳେ ଟ୍ୟାବ୍ ଗୁଡ଼ିକ ଥିବ। ତେବେ ଆପଣମାନେ ପ୍ରଥମରେ ମିଟିଂ ଟ୍ୟାବ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ମିଟିଂ ସେଡ୍ୟୁଲ୍ ଆସିବ, ମିସ୍ଡ ଆସିବ, ଟୁଡେ ଆସିବ, ଅପକମିଂ, ତା ସହିତ ଆପଣମାନଙ୍କର CLFର ନେମ୍ଟି ଶୋ କରିବ। ଯଦି ଆପଣଙ୍କର ଭିଓ ପ୍ରୋଫାଇଲରେ ଆପଣମାନେ ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ ଅପସନ୍ଟି ୟେସ୍ କରିନଥାନ୍ତି ତେବେ ଆପଣମାନଙ୍କର ଏହି ମିଟିଂ ଅପସନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଭିଓଟି ଶୋ କରିବ ନାହିଁ। ତେବେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ ଅପସନ୍ଟି ଆପଣମାନେ ନ କରି ଭିଓ ପ୍ରୋଫାଇଲ୍ କମ୍ପ୍ଲିଟ୍ କରି ଅପଲୋଡ଼ କରି ତାକୁ ଆପ୍ରୁଭ୍ କରାଇଛନ୍ତି। ପୁଣି ଆଉଥରେ ସେହି ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ ଅପସନ୍ଟିକୁ ୟେସ୍ କରି ଆପଣମାନେ ପୁଣି ଥରେ ପ୍ରୋଫାଇଲଟିକୁ ଅପଲୋଡ଼ କରିବେ ଏବଂ ତାହା ଆପ୍ରୁଭ୍ ହୋଇସାରିବା ପରେ ଏହିପରି ଭାବରେ ଆପଣମାନଙ୍କୁ ଆପଣମାନଙ୍କର ଭିଓଟି ଶୋ କରିବ। ତେବେ ଯାଇ ଆପଣମାନେ ଟ୍ରାଞ୍ଜାକ୍ସନରେ କଟଅଫ୍ ଡାଟା ଏଣ୍ଟ୍ରି କରିପାରିବେ। ନହେଲେ ଯଦି ସେହି ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ ଅପସନ୍ଟି ନଅରେ ଥିବ ତାହେଲେ ଆପଣମାନେ କେବେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ବା କଟଅଫ୍ ଡାଟା ନେଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କିପରି ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ ଭିଓ ନେମ୍ ଲେଖା ହୋଇଥିବା ଠିକ୍ ଡାହାଣ ପାର୍ଶ୍ୱରେ 3 ଡଟ୍ ଅଛି। ସେହି 3 ଡଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ପ୍ରଥମରେ ଆସିଲା ଜେନେରେଟ୍ ମିଟିଂ, ଏଡ଼ିଟ୍ ମିଟିଂ, ଭିଉ ମିଟିଂ, ଅପଲୋଡ଼ ମିଟିଂ। ଆପଣମାନେ ଯେହେତୁ ପ୍ରଥମେ କଟଅଫ୍ ମିଟିଂ ନେବେ ତେଣୁ ଆପଣମାନେ ଜେନେରେଟ୍ ମିଟିଂ ଉପରେ କ୍ଲିକ୍ କରିବେ। ଜେନେରେଟ୍ ମିଟିଂରେ କ୍ଲିକ୍ କଲା ପରେ ଏହିପରି ପେଜ୍ ଶୋ କରିବ। ଆପଣଙ୍କର CLFର ନେମ୍ ଶୋ କରିବ, ଲାଷ୍ଟ ମିଟିଂ ନମ୍ବର, ଲାଷ୍ଟ ମିଟିଂ ଡେଟ୍, ନ୍ୟୁ ମିଟିଂ ନମ୍ବର, ମିଟିଂ ଡେଟ୍ ଏହିଭଳି ଭାବରେ ଶୋ କରିବ। ତେବେ ଆପଣମାନେ ଯେହେତୁ ଭିଓର କଟଅଫ୍ ନେଉଛନ୍ତି ତେବେ ଆପଣମାନଙ୍କୁ ଲାଷ୍ଟ ମିଟିଂ ନମ୍ବର ନେବା ପାଇଁ ପଡ଼ିବ ନାହିଁ, ଲାଷ୍ଟ ମିଟିଂ ଡେଟ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତାପରେ ରହିଛି ନ୍ୟୁ ମିଟିଂ ନମ୍ବର। ଏହି ନ୍ୟୁ ମିଟିଂ ନମ୍ବରରେ ଯେହେତୁ କଟଅଫ୍ ଡାଟା ନେଉଛନ୍ତି ତେଣୁକରି ଆପଣମାନଙ୍କର 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେତିକି ମିଟିଂ ହୋଇଛି ସେହି ମିଟିଂ ନମ୍ବରଟି ଆପଣମାନଙ୍କୁ ପକାଇବା ପାଇଁ ପଡ଼ିବ। ମନେ କରନ୍ତୁ 50ଟି ମିଟିଂ ହୋଇଛି। ତାପରେ ରହିଛି ମିଟିଂ ଡେଟ୍। ମିଟିଂ ଡେଟ୍ ଆପଣମାନେ ଠିକ୍ ସେହିପରି ମାର୍ଚ୍ଚ ଶେଷ ତାରିଖକୁ ଆପଣମାନେ ନେବେ। ଯଦି କୌଣସି ଏସ୍ଏଚ୍ଜି କିମ୍ବା ଭିଓ କିମ୍ବା GPLFର 12ଟି ମିଟିଂ ହୋଇନାହିଁ ତେବେ ସେହି ଏସ୍ଏଚ୍ଜି କିମ୍ବା ଭିଓ କିମ୍ବା GPLFର କଟଅଫ୍ ଡାଟା ନେଇପାରିବେ ନାହିଁ। ତେଣୁକରି କମ୍ପଲସରି 12ଟି ମିଟିଂ କମ୍ପ୍ଲିଟ୍ ହୋଇଥିବା ଦରକାର। ତେବେ ଯାଇ ଆପଣମାନେ କଟଅଫ୍ ଡାଟା ନେଇପାରିବେ, ନହେଲେ କଟଅଫ୍ ଡାଟା ନେଇପାରିବେ ନାହିଁ। ଠିକ୍ ଏହିପରି ଭାବରେ ମିଟିଂ ନମ୍ବର ଦେଇଦେବେ ଏବଂ ମିଟିଂ ଡେଟ୍ ମଧ୍ୟ ଦେଇଦେବେ। ତାପରେ ଜେନେରେଟ୍ ଏଣ୍ଡ ଓପନରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଡୁ ୟୁ ୱାଣ୍ଟ ଟୁ ଜେନେରେଟ୍ ଏ କଟଅଫ୍ ମିଟିଂ, ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଶୋ କଲା ମେମ୍ବର ଟ୍ରାଞ୍ଜାକ୍ସନ୍, ଭିଓ ଟ୍ରାଞ୍ଜାକ୍ସନ୍, ମିସଲାନିୟସ୍। ଏହିପରି ଭାବରେ 3ଟି ଟ୍ୟାବ୍ ଶୋ କଲା ଯେଉଁଥିରେ କି ଆପଣମାନେ ଭିଓର କଟଅଫ୍ ଡାଟା ଏଣ୍ଟ୍ରି କରିବେ। ଏହି ମେମ୍ବର ଟ୍ରାଞ୍ଜାକ୍ସନ୍ର ଠିକ୍ ଡାହାଣ ପାର୍ଶ୍ୱରେ ଥିବା ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ପ୍ରଥମରେ ଆଟେଣ୍ଡାନ୍ସ, ମେମ୍ବର ସେଭିଂ, କ୍ଲୋଜ୍ ଲୋନ୍, ଭିଓ ଟୁ ଏସ୍ଏଚ୍ଜି, ଆକ୍ଟିଭ୍ ଲୋନ୍, ଭିଓ ଟୁ ଏସ୍ଏଚ୍ଜି, ରିସିଭ୍ ଫ୍ରମ୍ ମେମ୍ବର, ପେଡ୍ ଟୁ ମେମ୍ବର ଏହିପରି ଭାବରେ ଶୋ କରିବ। ଠିକ୍ ସେହିପରି ଭିଓ ଟ୍ରାଞ୍ଜାକ୍ସନ୍ରେ
ভিও ইনভেস্টমেন্ট, ক্লোজ লোন, CLF ভিও, active loan, ভিও fund receive, ভিও receive and income, ভিও expenditure and payment, ভিও cash balance, ଭିଓ ବ୍ୟାଙ୍କ ବାଲାନ୍ସ, ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ସମରି ଏହିପରି ଭାବରେ ଆସିବ। ତାପରେ ମିସଲାନିୟସରେ ଅଛି ଡିସପ୍ଲେ ଫଣ୍ଡ ଫ୍ରମ୍ FDM ଏହିପରି ଭାବରେ ଶୋ କରିବ। ଏହା ଥିଲା ଭିଓର କଟଅଫ୍ ଡାଟା କିଭଳି ଆପଣମାନେ ମିଟିଂ ଜେନେରେଟ୍ କରିବେ। ତାପରେ ଆସନ୍ତୁ ଜାଣିବା ମେମ୍ବର ଟ୍ରାଞ୍ଜାକ୍ସନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ ପ୍ରଥମରେ ରହିଛି ଆଟେନାନ୍ସ। ଆଟେନାନ୍ସ ମାନେ ଆପଣମାନଙ୍କର ଭିଓରେ ଯେତିକି ଜଣ ଏସି ମେମ୍ବର ଅଛନ୍ତି ତାଙ୍କର ଆଟେନାନ୍ସ ନେବା ପାଇଁ ପଡ଼ିବ। ତାପରେ ରହିଛି ମେମ୍ବର ସେଭିଂ। ମେମ୍ବର ସେଭିଂରେ ଆପଣମାନଙ୍କର SG ଯଦି ଭିଓରେ ମେମ୍ବର ସେଭିଂ କରୁଥାନ୍ତି ତାହେଲେ ସେଠି ସେଭିଂରେ ଦେବା ପାଇଁ ପଡ଼ିବ। ତାପରେ ରହିଛି କ୍ଲୋଜ୍ ଲୋନ୍ ଭିଓ ଟୁ SG। ଦେଖନ୍ତୁ ଭିଓରେ VRF ଲୋନ୍ ଚାଲିଛି, ତେଣୁକରି ସେହି କ୍ଲୋଜ୍ ଲୋନ୍ରେ VRFର ଯେତିକି ଲୋନ୍ କ୍ଲୋଜ୍ ହୋଇଥିବ ସେହି କ୍ଲୋଜ୍ ଲୋନ୍ରେ ଦେବା ପାଇଁ ପଡ଼ିବ। ତାପରେ ରହିଛି ଆକ୍ଟିଭ୍ ଲୋନ୍। ସେହି ଭିଓରେ ଯେତୋଟି SG ଆକ୍ଟିଭ୍ ଲୋନ୍ ଚାଲିଛି ସେହି ଆକ୍ଟିଭ୍ ଲୋନ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ରିସିଭ୍ ଫ୍ରମ୍ ମେମ୍ବର। ମେମ୍ବର ପାଖରୁ କ'ଣ ରିସିଭ୍ ଯଦି କରାଯାଉଥିବ ତାହେଲେ ସେ ରିସିଭ୍ ଫ୍ରମ୍ ମେମ୍ବରରେ ଦିଆଯିବ। ପେଡ୍ ଟୁ ମେମ୍ବର। ଯଦି ମେମ୍ବରଙ୍କୁ କିଛି ପ୍ରଦାନ କରାଯାଉଥିବ ତାହେଲେ ପେଡ୍ ଟୁ ମେମ୍ବରରେ ଦିଆଯିବ। ତାପରେ ରହିଛି ଭିଓ ଟ୍ରାଞ୍ଜାକ୍ସନ୍ର ଠିକ୍ ସେହିପରି ଗୋଟିଏ ଗୋଟିଏ ପଏଣ୍ଟ ବୁଝିବା। ଭିଓ ଇନଭେଷ୍ଟମେଣ୍ଟ। ଯଦି ଭିଓ କିଛି ଇନଭେଷ୍ଟମେଣ୍ଟ କରିଥାଏ ତେବେ ଭିଓ ଇନଭେଷ୍ଟମେଣ୍ଟରେ ଦେବା ପାଇଁ ପଡ଼ିବ। ତାପରେ ରହିଛି କ୍ଲୋଜ୍ ଲୋନ୍। ଭିଓର ଯଦି କ୍ଲୋଜ୍ ଲୋନ୍ ଥାଏ ତାହେଲେ ସେହି କ୍ଲୋଜ୍ ଲୋନ୍ରେ ଦେବା ପାଇଁ ପଡ଼ିବ। ଭିଓ ଯେହେତୁ କୌଣସି ଲୋନ୍ ଆଣେ ନାହିଁ ତେଣୁ ତା'ର କ୍ଲୋଜ୍ ଲୋନ୍ରେ ପଡ଼ିବ ନାହିଁ। ଆକ୍ଟିଭ୍ ଲୋନ୍ରେ ମଧ୍ୟ ପଡ଼ିବ ନାହିଁ ଯେହେତୁ ଭିଓ କୌଣସି CLF ଠାରୁ ଲୋନ୍ ଆଣେ ନାହିଁ। ତାପରେ ରହିଛି ଭିଓ ଫଣ୍ଡ ରିସିଭ୍। ଭିଓ ଯେଉଁ ଯେଉଁ ଫଣ୍ଡ ରିସିଭ୍ କରୁଛି ଯେମିତିକି ଷ୍ଟାର୍ଟଅପ୍ ଫଣ୍ଡ ହେଲା, VRF 1, VRF 2 ଏହିପରିକା ଫଣ୍ଡ ରିସିଭ୍ କରୁଛି ସେହି ଫଣ୍ଡ ରିସିଭ୍ରେ ସେହି ଫଣ୍ଡ ଗୁଡ଼ିକ ଭିଓ ଫଣ୍ଡ ରିସିଭ୍ରେ ଦେବା ପାଇଁ ପଡ଼ିବ। ତାପରେ ରହିଛି ଭିଓ ରିସିଭ୍ ଆଣ୍ଡ ଇନକମ୍। ଭିଓ ଯାହା ରିସିଭ୍ କରୁଛି ଏବଂ ତାହା ଇନକମ୍ ରହିଛି ସେହିସବୁ ଭିଓ ରିସିଭ୍ ଆଣ୍ଡ ଇନକମ୍ରେ ଦେବା ପାଇଁ ପଡ଼ିବ। ତାପରେ ରହିଛି ଭିଓ ଏକ୍ସପେଣ୍ଡିଚର୍। ଭିଓର ଏକ୍ସପେଣ୍ଡିଚର୍ କିମ୍ବା ପେମେଣ୍ଟ ଯଦି କୌଣସି ଥାଏ ତାହେଲେ ସେଥିରେ ଦେବା ପାଇଁ ପଡ଼ିବ। ତାପରେ ରହିଛି ଭିଓ କ୍ୟାଶ୍ ବାଲାନ୍ସ। ଯଦି ଭିଓରେ କ୍ୟାଶ୍ ବାଲାନ୍ସ ଥାଏ ସେଠି ଦେବା ପାଇଁ ପଡ଼ିବ। ଭିଓ ବ୍ୟାଙ୍କ ବାଲାନ୍ସ। ଭିଓରେ କେତେ ଟଙ୍କା ସେହି କଟଅଫ୍ ଡେଟ୍ ପର୍ଯ୍ୟନ୍ତ ବାଲାନ୍ସ ଅଛି ତାହା ଦେବା ପାଇଁ ପଡ଼ିବ। ଏହିସବୁ ଆପଣମାନେ ଏଣ୍ଟ୍ରି କରିଦେବା ପରେ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ସମରି ବା ଏହି ଯେଉଁ ଭିଓରେ ଯାହା କିଛି ଟ୍ରାଞ୍ଜାକ୍ସନ୍ କଲେ ତା'ର ସମରି ଜାଣିବା ପାଇଁ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ସମରିରେ ଆପଣମାନେ କ୍ଲିକ୍ କରି ଜାଣିପାରିବେ। ଏହା ଥିଲା ଭିଓ କଟଅଫ୍ ଏଣ୍ଟ୍ରିର ମେମ୍ବର ଟ୍ରାଞ୍ଜାକ୍ସନ୍ ଏବଂ ଭିଓ ଟ୍ରାଞ୍ଜାକ୍ସନ୍ ବିଷୟରେ କିଛି ତଥ୍ୟ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଆଗାମୀ ଭିଡ଼ିଓରେ ମେମ୍ବର ଟ୍ରାଞ୍ଜାକ୍ସନ୍ ଏବଂ ଭିଓ ଟ୍ରାଞ୍ଜାକ୍ସନ୍ କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କିପରି ଏଣ୍ଟ୍ରି କରିବେ ସେ ବିଷୟରେ ଜାଣିବା। ଏହି ଭିଡ଼ିଓରେ ବାସ୍ ସେତିକି। ରହୁଛି। ନମସ୍କାର।